ଚନ୍ଦନ ଜଲ୍ଦି ଜଲ୍ଦି ଦହିବରା ଦେଲ ମୋତେ ଭାଜରେ ଭୋକ ଲାଗିଲାଣି। ଦହିବରା ରମୁଠି ବ୍ୟସ୍ତ ଅଛି ସଫାସଫି ଗୋଟେ କାମ କର ତୁ ତମର ଭୁଲ ଟିକେ ଆସୁନ ସଫାସଫି କରିଦେ ସରିଯିବ କାମ ଶୀଘ୍ର ତତେ ଖାଇବାକୁ ଦେଇଦେବି ଖାଇବାକୁ ପଳେଇବା ଘରକୁ ଆଉ। ହଉ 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 ଚନ୍ଦନ ସରିଗଲା ଦହିବରା ଟା ଖାଇବି ଦହିବରା ସଫା ହେଇଗଲା ଟିକେ ହାଣ୍ଡିରେ ଟିକେ ଧୋଇ ଦଉନୁ ସରିଯିବ। ହାଣ୍ଡି ଭାଜିବି ହଉ ହଉ ଚନ୍ଦନ ସେ କାମ କରିଦେନି ଏଥର ଦହିବରା ଖାଇଦେଇ ଦିଅ। ହଁ ଗୋଟେ କାମ ଗୋଟେ ଝାଡୁଟା ମାରିଦେ ସାଙ୍ଗ ତ ମିଶି ଖାଇବା ଭାଇ ଭଉଣୀ କଥା ତୁ ଏମିତି ଗୋଟେ କହୁଛୁ। ହଉ ଯାଉ ଯାଉ ଚନ୍ଦନ ଦହିବରା ଖାଇଦେଇ ଦିଅ। ସବୁ ତ ସଇଲା ସେ ଟାଙ୍କିଟା ସେଠି ଥୁଆ ହେଇଛି ସେ ଟିକେ ତଳେ ଥୋଇଦେ ସରିଗଲା କାମ ତ ଆଉ ପଳେଇବା ଖାଇଦେଇକି ଆଉ। ହଉ ତମେ କହୁଛ ବୋଲି କରୁଛି। ଚନ୍ଦନ ହଁ ଦହିବରା ଆରେ ଟାଙ୍କି ଥୋଇଦେଲୁ ହଁ ଗୋଟେ କାମ ସଫାସଫି କରୁଥିଲି ହାତଟା କୋଉଠି ଆଇଛି ତୁ ଟିକେ ଆମ ଘର ଛୁଆଟା ମାରିକି ଖାଇଦୁନୁ। ହଉ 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 ଚନ୍ଦନ ହଁ ଦହିବରା ଖାଇ ଦହିବରା ଖାଇ ଖାଇ ନାଇଁ ଖାଇ ନା ଚନ୍ଦନ ଭାଇ ଆଜି ତମେ ଭଲ